ଆମର ବାବଜାନ ଗୋଟେ ରାସ୍ତାଟେ ଯେନ୍ଟା ଥିଲା ସେଠି ଆମେ ସମସ୍ତେ ଚାଲି ଆସୁଥିଲୁ, ସେନ ଆର୍ ଡ଼ି ରୋଡ଼୍ ବି ହେଇଛେ। ସେ ରାସ୍ତାଟା ଇହାଦେ ଉମାକାନ୍ତ ସେଠ ବୋଲସନ୍ ଜଣେ ଅଛନ୍, ଆମର ଗାଁର ବାସିନ୍ଦା ବି ସେଆନ୍। ସେ ରାସ୍ତାକେ ଇଟା ମୋର ଜମି ଏ ବୋଲିକିରି ସେ ରାସ୍ତାକେ ଘୁରି ଦେଇଛନ୍, ଆର୍ ଆମେ ନାଇଁ ଜାନି କେହି। ଆର୍ ହଠାତ୍ ସେ ଘୁରି ଦେଇକିରି ତାପରେ ଲାଇନ୍ ଚାର୍ଜ କରିଛନ୍। ସେ ଜାଗାଟା ଲୋକର ଯିବାର ଆଇବାର ବହୁତ ଅସୁବିଧା ହେଇଛେ। ଇ ଯେନ୍ ଘୁରିଛନ୍ ଦିନେ ଦୁଇ ଦିନ ଭିତରେ ପେସେଣ୍ଟ ବି ଯେନ୍ ନେଇଛନ୍, ତାମାନେ ଗାଁରେ ପେସେଣ୍ଟ ବୁହିକିରି ନେଇଛନ୍, ତାମାନେ ଆର ଫାଲ୍କେ ନେବାର୍ ଲାଗି, ତାମାନେ ରୋଡ଼୍ର ଆର ସାଇଡ଼୍ ନେବାର୍ ଲାଗି ତାର୍ ତୁରା ଟାଣି ଦେଇଛନ୍ ଲାଇନ୍ ଚାର୍ଜ କରିକିରି। ଆଉ ରାସ୍ତା ଦୁଇ ସାଇଡ଼୍ ବାଡ଼ାବୁଡ଼ି ଦେଇକିରି ଘୁରି ଦେଇଛନ୍। ଆମର ଯିବାର ଆଇବାର ମାନେ ସେଟା ଗୋଟେ ମୁଖ୍ୟ ରାସ୍ତା ସେଟା ହିଁ, ଆଉ ରାସ୍ତା ହିଁ ନାଇଁନ ଗାଁକେ ଆମର ଯିବାର୍ ଲାଗି। ଆର୍ ସେ ରାସ୍ତାକେ ସେ ପୁରା ମୋର ଜାଗା ବୋଲିକିରି କ୍ଲୋଜ୍ କରିଦେଇଛନ୍। ଆର୍ ସେନ ଯେ ସେ ରାସ୍ତା ଦେଇ ଯିବା ତାର ବଉଁଶ ଉଡ଼ବା ବୋଲିକିରି ଏନ୍ତା ବ୍ୟାନର୍ ଫେନର୍ ଦେଇକିରି ସେ ଲେଖିକିରି ରାସ୍ତା ପୁରା ଟୋଟାଲ୍ କ୍ଲୋଜ୍ କରିଦେଇଛନ୍। ଏଇଟା 16 ତାରିଖରୁ ଏଇଟା କରିଛନ୍। ଆମେ ହେଟା ଆଜ୍ଞା ଯିବାର ଆସବାର ଲାଗି ପୁରା ଆମର ରାସ୍ତା ନାଇଁନ, ବାଧ୍ୟ ହେଇକିରି ଗାଁ ଯାଇକିରି ଆସିକିରି ସେଟା ଖୁଲାଖୁଲି କଲୁ ବୋଲେ ସେ ରାସ୍ତାରେ ରୋଡ଼୍ରେ ତାମାନେ ବସିକିରି ଯାଇ ନାଇଁ ଦିଏ ଏଇଟା ବୋଲୁଥିଲେ। ଆମେ ଗାଁ ବାଲେ ଜବରଦସ୍ତି ଆସିଛୁ, ଆମର ପାଖେ ଉପାୟ ନାଇଁନ, ଆମେ କେନ୍ସି ଆଡ଼ୁ ଯିବାର ଲାଗି। ଆମର ଗାଁଟା 2ଟା ୱାର୍ଡ଼ ଆମର ଗାଁଟା, ଆଉ ଭୋଟିଅର ଅନୁସାରେ ଆମର ହେଇଯିମୁ। ଆମେ ଗାଁନ ମିନିମମ ଘର ପିଛା ହେଲେ 100-200 ଘର ହେମୁ, ଆମେ 200 ଘର ହେମୁ ସିଆଡ଼େ। ଆଉ ଗାଁ ନାଇଁନ, ଆମର ଗାଁଟା ଲାଷ୍ଟ ହେ। ଆଉ ଲୋକର ଯିବାର ଆସିବା ହେଉଛି ବି, ବେପାର ଉପରେ ଲାଗି ବି ଜାନାନା କରୁଛନ୍ ଲୋକ ନାଇଁ। ଆର୍ ଆମର ରାସ୍ତା ବି ନାଇଁନ, ଆମର ଗାଁଟା ଚାରିଆଡ଼େ ନଦୀ ଆଏ, ଆର୍ ସେଟା ହିଁ ଆମର ଗୋଟେ ରାସ୍ତା ବ୍ରିଜ ଯେନ୍ଟା ଏବେ ହେଇଛେ ସେ ରାସ୍ତା ଦେଇ ଆମେ। ନାଇଁ ଆଗରୁ କିଛି ନାଇଁ, ସେଟା ବି ତ ଗାଁ ଲୋକଟେ, ଆଗରୁ ତାର ସାଙ୍ଗେ ଆମର କିଛି ଦୁଶ୍ମନୀ ନାଇଁ ଥାଇ କି ଆମର ଗାଁ ଲୋକର ବି କେନ୍ସି ପ୍ରକାରର ଦୁଶ୍ମନୀ ନାଇଁ ଥାଇ। ସେ ଇହାଦେ ମୋର ରାସ୍ତା ମୋର ଜାଗା ବୋଲିକିରି ସେ ଘୁରି ଦେଇଛେ, ମାନେ ଏଇଟା 20-30 ବର୍ଷ କେତେ ବରଷ ନ ଲୋକ ଜାନାନା କରୁଥିଲେ, ସେଟା ତ ପୂର୍ବ ଜାନାନା କରୁଛନ୍। ହଁ ଇହାଦେ ଜାନାନା କରବାର ଲାଗି ରାସ୍ତା ନାଇଁନ ନା ଆମର ଗାଁକେ, କେନ୍ସି ପେସେଣ୍ଟ କାଣା ହେଲେ ବେଲେ ଯଦି ନାଇଁ ଯିବେ ବେଲେ ମରବା ବି ପେସେଣ୍ଟ। ଆଜ୍ଞା ଆଜି ଆମେ ପହିଲା ଯାଇଥିଲୁ ଆମର ଲୋକାଲ ଫାଣ୍ଡି ଚିଫିଲମା ଫାଣ୍ଡି ଯାଇଥିଲୁ, ଆଉ ଜିଲ୍ଲାପାଳ ନ ଏଇଟା ଦ୍ୱାରସ୍ଥ ହେଇଛୁ, ଆଉ ଏଇଟା ଆସିଛୁ ଆଜ୍ଞା PD ଅଫିସ୍କେ ଆସିଛୁ। ଆମେ କାଣା କହୁଛନ୍ ଆଜ୍ଞା, ମାନେ ଆଜ୍ଞା ତ ଯାଇଛନ୍ କେନ୍କେ ଭେଟ ହେଇକିରି କିଛି ଗୋଟେ ସମାଧାନ ହେବା ବୋଲି ଭାବୁଛୁ, ଆମେ ଆଶା କରୁଛୁ। ସେ କହୁଛେ ଏଇ ରାସ୍ତାଟା ମୋର ଆଏ, ମୋର ଜମିତେ ଯାଇଛେ, ଆଉ ସେଥିର୍ଲାଗି ମୁଇଁ ରାସ୍ତା ତୁମକୁ ନାଇଁ ଛାଡ଼େ, ତୁମେ ଅଲଗା ରାସ୍ତା ଦେଖ ବୋଲି କହୁଛି। ରାସ୍ତା ହେଇଗଲାନ 30 ବରଷ ଆଜ୍ଞା। ସେ ରାସ୍ତାଟା ଜଣଙ୍କର ଜମି ଘିନିଥିଲା ଆଜ୍ଞା, ସେଟା ପଡ଼ିଆ ଥିଲା, ଆଗ ରାସ୍ତା ନାଇଁ ଥାଇ, ସେଟା ରାସ୍ତା ନୂଆ ବାହାରିଲା 30 ବର୍ଷ ହେଲାନ। ଜଣଙ୍କର ଯେନ୍ ଘିନିଥିଲା ଜମିନଟା, ଜମି ଯେତେବେଳେ ଘିନିଲା ଆଜ୍ଞା, ସେଟା 2.5 ଏକର କି 2 ଏକର ଥିଲା। ସେଥିର ଭିତରେ ସେ ଯେତିକି ଜମି ରାସ୍ତା ଯାଇଥିଲା, ସେ କହିଲା ଯେ ତାମାନେ ରାସ୍ତାଟା ଏଇଟା ପଡ଼ିଛେ, ଆଉ ଏତିକି ଜମିନ ପଇସା ତୁମକୁ ନାଇଁ ଦିଆ ବାଲା ବୋଲେ ସେମାନେ ବି ରାଜି କଲେ ଜମିନ ବିକ୍ରବାଲା, ଆର୍ ସେଟା କଟିକରି ପଇସା ବାକି ତାକୁ ଦେଇଛେ। ସେ ଭିତରେ ଇହାଦେ ଆମର ଡିସ୍ପ୍ୟୁଟ୍ ତାର କାଣା ବାହାରିଲା ଯେ କାଣା ନାଇଁ, ଯେ ଅସୁବିଧା କାଣା ହେଲା ଯେ କି ଏନେ କହି ନାଇଁ ପାରୁଁ, ବୋଲେ ସେନୁ ରାସ୍ତା ଇହାଦେ କ୍ଲୋଜ୍ କରିଦେଇଛେ। ହଁ ହଁ, ଇଲେକ୍ଟ୍ରିକ୍ କରେଣ୍ଟ ବିଲ୍ ଦେଇଛେ ଆଜ୍ଞା। ତାପରୁ ହେନେ ଚାଲିକି ଯାଉଥିଲୁ କାଦୁଅ ଭିତରେ, ପୁରା ନଦୀ ଭିତରେ ଏନ୍ତା ସାଇଡ଼୍କେ ଯାଉଥିଲୁ। ହଁ, ତାପରେ ସକାଳେ ଯେତେବେଳେ ଆମର ଥାନାକେ ଆମେ କଲେକ୍ଟର ଅଫିସ୍କେ ଯିମୁ ବୋଲିକିରି ଭାବିଲିକିରି ଆମ ଗାଁ ସାରା ମିଟିଂ କଲୁ, ଆଉ ମିଟିଂ କରି ଯେତେବେଳେ ଆସିଲୁ ବୋଲେ ସେ ଆସିଲା ବେଳକୁ ରାସ୍ତାଟା ରୁକ୍ କରିଦେଇଛେ, ବୋଲେ ସେ ଲେଡ଼ିଜ୍ ବିଲ୍ ତାଙ୍କର ଥିଲେ ଆଜ୍ଞା। ଆମର ଗାଁ ସାରା ସବୁ ଲେଡ଼ିଜ୍ ଡାକି ଆଣିକରି ଇଲେକ୍ଟ୍ରିକ୍ ତାରୁ କାଟିଲୁ, ଲାଇନ୍ମ୍ୟାନ୍ ଆମର ପାଖେ ଅଛନ୍, ସେନୁ ଲାଇନ୍ କାଟିକରି ଆମେ ରାସ୍ତାଥି ଆଇଛୁ ଏମିତି।